ହଚି ଦେ ହଚି ଦିଅ ହଚିବନି ହଁ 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 କ'ଣ ହଁ ଆଉ କ'ଣ ଆଉ କ'ଣ ଖାଇଛ କ'ଣ ଖାଇଛ କ'ଣ ଖାଇଛ ଭାତ ଖାଇଛ ରୁଟି ଖାଇଛ ଡାଲି ଖାଇଛ ସବ୍ଜି ଖାଇଛ ହଁ ଆଉ କ'ଣ ଖାଇଛ ପିଠା ପିଠା ଖାଇଛ ହଁ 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 ହୋ ହୋ ଆଉ କ'ଣ ଖାଇଛ ହଁ ଆଉ କ'ଣ ଖାଇଛ ଆଉ କ'ଣ ଖାଇଛ ଓ ହଁ ଭୋକି ଲାଗିଲାଣି କି ଭୋକି ଲାଗିଲାଣି କି ଏ ଛୁନା ଭୋକ ଲାଗୁଛି ଛୁନା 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 କ'ଣ କହୁଛ ବାବା କ'ଣ କହିଦେଉଛୁ ମୋ ଛୁନା